ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପୁରୁଷର ସର୍ବାଙ୍ଗ ଶୁଭାଶୁଭ ଲକ୍ଷଣ ଏବଂ ତାଙ୍କ ଚରିତ୍ର ଜାଣିବା। ଯେଉଁ ପୁରୁଷର ମସ୍ତକ ବିଶାଳ, ସେ ବୁଦ୍ଧିମାନ ଏବଂ ପୂଜନୀୟ ହୋଇଥାନ୍ତି। ଯେଉଁ ପୁରୁଷର ବାହୁଦ୍ୱୟ ଲମ୍ବା, ସେ ନର ଶ୍ରେଷ୍ଠ ହୋଇଥାନ୍ତି। ଯେଉଁ ପୁରୁଷର କରତଳର ବୃଦ୍ଧାଙ୍ଗୁଳି ଯବରେଖା ଥାଏ, ସେ ବିଦ୍ୟା ଓ ଧନ ଲାଭ କରେ। ଯାହାଙ୍କର ତାଳୁ, ଲଲାଟ, ଛାତି ବିସ୍ତୃତ ହୋଇଥାଏ, ନାଭି ଗଭୀରରେ, ସେ ଆଜୀବନ ସୁଖ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତିର କପାଳ, ଛାତି, ପାଦତଳ ବିସ୍ତୀର୍ଣ୍ଣ, ଅର୍ଥାତ୍ ଅତ୍ୟନ୍ତ ବଡ଼, ସେ ଧନ, ଜନ, ଗୋପ ଏବଂ ଲକ୍ଷ୍ମୀଙ୍କର ଅଧିକାରୀ ହୋଇଥାନ୍ତି। ଚକ୍ଷୁହୀନ ବ୍ୟକ୍ତିଙ୍କର ଏକାଶତ ଦୋଷ ରହିଥାଏ। ଯେଉଁ ପୁରୁଷ କିମ୍ବା ସ୍ତ୍ରୀର ଗୃହ ବା ନିଭୃତ ଅଞ୍ଚଳ ଅଶ୍ୱତ୍ଥ ପତ୍ର ପ୍ରାୟ ଅଥବା ପଦ୍ମକୋଷ ଭଳି, ଉଭୟ ପୁରୁଷ ଏବଂ ସ୍ତ୍ରୀ ଭାଗ୍ୟବାନ ହୋଇଥାନ୍ତି ଏବଂ ସୁଖୀ ହୋଇଥାନ୍ତି। ଯେଉଁ ପୁରୁଷର ଦନ୍ତ ଓ କେଶ ଚିକ୍କଣ, ସେ ବହୁ ଭୋଗଶାଳୀ ହୋଇଥାନ୍ତି। ଯେଉଁ ପୁରୁଷର ଲିଙ୍ଗ, ପିଠି, ବେକ ଓ ଜଙ୍ଘ କ୍ଷୁଦ୍ର, ଅର୍ଥାତ୍ ଅତ୍ୟନ୍ତ ଛୋଟ, ସେମାନେ ସୁଲକ୍ଷଣ ଯୁକ୍ତ ଅଟନ୍ତି। ଯେଉଁ ପୁରୁଷର ଅଧର ପକ୍ୱ ବେଲଫଳ ଭଳି ଏବଂ ଅବକ୍ର, ସେ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। କୁଜା ବ୍ୟକ୍ତିଙ୍କର ଅତ୍ୟଧିକ ଦୋଷ ଥାଏ, ଯାହାକି କେବେ ବି ଗଣାଯାଇପାରିବ ନାହିଁ। ଯେଉଁ ବ୍ୟକ୍ତିଙ୍କର କପାଳ ବଡ଼, ଉଚ୍ଚ ଏବଂ ଶଙ୍ଖାକାର ଦେଖାଯାଏ, ସେହି ବ୍ୟକ୍ତି ନିଶ୍ଚୟ ଧନୀ ଏବଂ ଭାଗ୍ୟବାନ ହୋଇଥାନ୍ତି। ଯେଉଁ ପୁରୁଷ ଉଚ୍ଚଦନ୍ତ ବିଶିଷ୍ଟ, ସେ ବ୍ୟକ୍ତି ପ୍ରାୟ ମୂର୍ଖ ହୋଇଥାନ୍ତି। ଯେଉଁ ପୁରୁଷ ସର୍ବାଙ୍ଗ ସ୍ନିଗ୍ଧ, ସେ ବିପୁଳ ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ପ୍ରତି ଲୋମକୂପର ଦୁଇ ଗୋଟି ଲୋମ ଥାଏ, ସେ ବ୍ୟକ୍ତି ବୁଦ୍ଧିମାନ ତଥା ନୃପତି ହୋଇଥାନ୍ତି। ବାମନ ବ୍ୟକ୍ତିଙ୍କର 60 ପ୍ରକାର ଦୋଷ ରହିଥାଏ। ଯେଉଁ ବ୍ୟକ୍ତିଙ୍କର କଣ୍ଠ ଲମ୍ବମାନ, ସେ ବ୍ୟକ୍ତି ଭିକ୍ଷୁକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ବଡ଼ ମସ୍ତକ, ବଡ଼ ଆଖି, ଲମ୍ବା ନାସିକା, ଲମ୍ବା କାନ, ସେ ବ୍ୟକ୍ତି ମହାପୁରୁଷ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର ପ୍ରତି ଲୋମକୂପରେ ତିନି ଗୋଟି କିମ୍ବା ତା ଅପେକ୍ଷା ଅଧିକ ଲୋମକୂପ ଥାଏ, ସେ ବ୍ୟକ୍ତି ଧନହୀନ, ଦୁଃଖୀ ଏବଂ ନିନ୍ଦିତ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ଦାଢ଼ିରେ ଲୋମ ନଥାଏ, ବକ୍ଷସ୍ଥଳ ମଧ୍ୟ ଲୋମଶୂନ୍ୟ ହୋଇଥାଏ, ସେ ବ୍ୟକ୍ତି ଧୂର୍ତ୍ତ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର କପାଳ, ଛାତି, ମୁଖ ଏହି ତିନି ଗୋଟି ଅଙ୍ଗ ସୁବିଶାଳ ବଡ଼ ହେଲେ ତାହା ଶୁଭକାରକ ଅଟେ। ଯେଉଁ ବ୍ୟକ୍ତିଙ୍କର ନାକ ଶୁଆ ପକ୍ଷୀର ନାକ ସଦୃଶ୍ୟ, ସେ ଅତ୍ୟନ୍ତ ସୁଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ପାଦଦ୍ୱୟ, ଆଖି ଦୁଇଟି ବଡ଼, ସେ ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଦନ୍ତ, ଆଙ୍ଗୁଳି, ପଦ, ନଖ, କେଶ ଏବଂ ଚର୍ମ ସୂକ୍ଷ୍ମ, ମାନେ ସରୁ ହୋଇଥିଲେ ଶୁଭ ଫଳ ମିଳିଥାଏ। ସେ ବ୍ୟକ୍ତି ଦୀର୍ଘଜୀବୀ ତଥା ଭାଗ୍ୟବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ନଖ ବଡ଼ ଏବଂ ଅତି ପତଳା କିମ୍ବା ଅତି ଦୀର୍ଘ, ସେ ଦରିଦ୍ର ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଜଙ୍ଘ, ବେକ ଏହି ଅଙ୍ଗ ଛୋଟ ଥିଲେ ପୁରୁଷ ପ୍ରଶଂସନୀୟ ହୋଇଥାଏ। ଯେଉଁ ପୁରୁଷର ଛାତି ଖାଲୁଆ, ସେ ବ୍ୟକ୍ତି ଦରିଦ୍ରତା ଭୋଗ କରିଥାଏ। ଯେଉଁ ବ୍ୟକ୍ତିଙ୍କର କଣ୍ଠ ଚେପଟା, ସେ ବ୍ୟକ୍ତି ଦାରିଦ୍ର୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ହସ୍ତରେ ମୀନ ପୁଚ୍ଛ ଚିହ୍ନ ଥାଏ, ସେ ବ୍ୟକ୍ତି ବିଦ୍ୟା, ଧନ ଲାଭ କରି ସୁଖରେ ରହିଥାନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।